କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ବିପୁଳ ପରିମାଣର ଲିକୋର ଏବଂ ଡିଷ୍ଟିଲେସନ ଉପକରଣ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସାଲିଆ ସାହି ଏବଂ ଶିଖ ଚାଣ୍ଡିର ରେଡ୍ କରିଥିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ନକଲି ସାମଗ୍ରୀ ଏବଂ ନିଶା ଉପଦ୍ରବ୍ୟର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।